ଚିକିତ୍ସା ବୁଢ଼ା ବି ଗାଏ ଗୋଡ଼ ହଲାସି ବାଜିଲେ ଢୋଲ ନିଶାନ ଆରୁ ତାସା ଜୟ ମା ସମଲେଇ ଜୟ ସମ୍ବଲପୁରୀ। ଆଉ ଚାଷୀ ଘରର ପିଲା ଯେହେତୁ ଚାଷ କାମ ଯୋଗାଯୋଗ ଚାଲି ଯାଇଟା କବିତାଟେ ପଢ଼ବାକେ ଡାକିଲେ ଯେତେବେଳେ ସମ୍ବଲପୁରକେ ସିଆଡ଼େ ଚାଷ ଛାଡ଼ି ନାଇଁ ହେବାର୍ ଇଆଡ଼େ କବିତାକେ ଛାଡ଼ି ନାଇଁ ହେବାର୍ ତ ଦୁଇଟାକେ ମିଶେଇକିରି କ୍ଷେତର ସ୍ୱର ଟିକେ ଟିକେ ରଖିକିରି ହଲିଆ ଗୀତର ସ୍ୱରରେ ଲେଖିଲି କବିତା ଗୋଟେ କବିତାର ନାଁ ହେଲା ହଲିଆ ଗୀତ। ଆରେ ହେ ସମ୍ବଲପୁରର ମାଗ ଇଷ୍ଟ ଦେବୀ ତୁଇ ସେମେଲ ତଲେ ପୂଜା ପାଉ ମାତ ସମଲେଇ ସଂସାର ପାଲିନି ମାଗ ଇଷ୍ଟ ଦେବୀ ରଖିଥିବୁ ଛତର ଉଡ଼େଇ ଗୋ ଆରେ ଦୁର୍ଦ୍ଦୟରୁ ମାଗ ପରାକ୍ରମ ଦେବେ ମାଟିର ଲାଗି ଜଳସୁଥିଲା ସୁରେନ୍ଦ୍ର ସତେ ଗଙ୍ଗାଧର ଭୀମ ହୋଇ ରଖିଲେ ବିରତି ଗୋମା ଏ ସାରା ଜଗତେ ଗୋ ଆରେ ହେ ହରି ଶଙ୍କର ନରସିଂହନାଥ କିରତି ମହାନ ଗଙ୍ଗ ମାଧବ ଧରି ଅଛେ କୁଶକ ସାର ମାନ ହୀରାକୁଦର ବିଲି ତା ଚମକେ ଆରେ ହୀରାକୁଦ ବିଲି ତା ଚମକେ ହେଇତେ ଜିଆନ ରେ ଆରେ ହେ ପାତାଳୀ ଶ୍ରୀ କ୍ଷେତ୍ର ଦେଖ ତ୍ରିକୁଟ ପର୍ବତ ଦେବ ଝରଣ ଝରୁ ଅଛେ ସେନ ବିରତ ବାଘପାଲି ଦେଉଲ ଝୁଲି ପୁରୁଲି ଝରଣ ଆରୁ କପଙ୍ଗା ପର୍ବତରେ ଆରେ ହେ ଅଷ୍ଟଚଣ୍ଡୀ ଆରୁ ମେଟା